बिग ब्रेकिंग को स्वागत करुछि मु स्मृतिलग्न। राज्य रे आज 6215 पॉजिटिव चिन्हट, गतकाली मध्य ए संख्या 6000 पार करथिला, जहां निश्चित भाव रे चिंता बढ़ाऊ। पूर्व विशेषज्ञ मैंने कही सारी आग को स्थिति अधिक भयानक हो, एणु आम समस्त सतर्क रहा पड़ो, सजग रही पड़ो। गत काली मुख्य शासन सचिव प्रेस मिट करते से आधार एक पश्चिमबंग वर्तमान चिंता बढ़ाऊ, पश्चिमबंग विपद अधिक रही, एणु सीमांत कहतु बॉर्डर में निश्चित भाव में कड़ाकड़ी चेकिंग करिबार अछि, एवं से दिग प्रति विशेष ध्यान देवाक पड़ो। ए बाबद अधिक सूचना पई आम सहित जोड़ी होती विभिन्न जगार रिपोर्टर, प्रथम बालेश्वर प्रकाश जोड़ी होती, प्रकाश महांती आम रिपोर्टर जोड़ी होती। प्रकाश, कौन सूचना रोचे कि देखुंत बालेश्वर वेस्ट बेंगल को लगी वर्तमान परिस्थिति किभली भाव से चेकिंग करा, मास्क सामाजिक दूरता मानुंत तो लोक। हाँ देखो स्मृति लग्न, गत काली मुख्य शासन सचिव जो पश्चिमबंग चिंता बढ़िया कथा कहला, सब जिलापाल एवं एसपी मान को निर्देश देलापर गत काली राति पाखापाखि जो पश्चिमबंग सीमांत जो रास्ता गुड़िक अच्छी सेठे व्यापक भाव जहाँ आमर सहयोगी जो गोपबंधु कहते जे कि व्यापक भाव से पुलिस मुतयन कर समस्त लोक मूँ से चेकिंग करस्क पिंचुदी ना ता सहित आरटीपीसीआर आंटीजेन टेस्ट कर व्यवस्था अच्छी। प्रथम आम स्मृति लग्न देखा जे कि बालेश्वर स्टेशन स्थिति कौन अच्छी और जो जी मैंने जा प्रशासन पक्ष कौन व्यवस्था करवर्त समय अन्न्य सूचना आम प्रदान करा। आज्ञा आम देखु आपने बर्तन बोध स्टेशन को जाऊँ कौट की जाऊँ आम तो जानी ना। अच्छा कौन कौन सब व्यवस्था प्रशासन पक्ष करमी देखुं करोनार भयभत लक्ष्य महामारी करोना पुणी आउ थे जो आसी आम पाक समस्त सतर्क रहा दरकार। आम सीना बाहर को अति आवश्यक ना बाहर को जाऊना आमर आवश्यकता अच्छी आम आज बाहर को जाऊे मुझे मो वाइफ जाऊे से माँ का देह खराब से जाऊँ तो अति आवश्यक ना मुझे समस्त अनुरोध करी कई निज घर निजर बालेश्वर डिस्ट्रिक्ट छाड़ी न जातु कहीं कोरोना एत प्रभाव बढ़लानी और स्पेशली आउ प्रशासन मुझे देखुची ये बहुत कटकना अच्छी। समस्ते ग्लोवस पिंधिक जावा दरकार, सैनिटाइजेशन नहीं जावा दरकार, सैनिटाइज होगी जावा दरकार, आ डिस्टेंस मेंटेन कर बस ट्रेन में जाऊँ एका जाति भी भय टी नि थी कहीं जो भाई करोना बढ़ुची से भय मन आशा आशा अच्छे ना कौन भाव हाँ भय तो करी करब जेते आर्जेंट दरकार सब प्रिपरेशन नहीं जा समस्त प्रकार प्रिकॉशन सह से माने जो ट्रेन ले जाउछन भय मन मन रहउछि कितु स्मृति लग्न कहे पई चली चाहि बे जे जिला प्रशासन पखरु रहिबो बा निज संपर्कियों को देह अति असुस्थ थिबो सेते बेले तो जिबा को पड़िबो, एवं जदि आपण जरूरी काम रे जाउछन निश्चित भाव रे जहां आपण को कुहा जाइछि जे भले भाव रे सोशल डिस्टेंसिंग पालन करबा, हाथ बारंबार सानिटाइज करबा, ता सहित मास्क परिधान मैंडेटरी, ए सब दिग प्रति ध्यान देबा को पड़िबो। केते हाइजीनिक को आमे मेंटेन करि परबा, केते अधिक गुरुत्व आमे स्वास्थ्य प्रति दे पारा ताम निर्भर कै मुसि प्रकाश आपण को वर्तमान गोपबंधु पश्चिम जोड़ी होती जलेश्वर जलेश्वर प्रतिनिधि गोपबंधु पचारे चाहिए पश्चिमबंग जो भाव सीमार रोचे लोक मैंने जास कर वर्तमान पिस्थित राज्य सरकार कहते पश्चिमबंग विपद अधिक रही एक क्षेत्र में आम समस्त को अधिक सतर्क होगा पड़ो। बॉर्डर चेकिंग को कमी देखते गोपबंधु हाँ देखते सूचना गला जो भाई अबे वर्तमान जो थर्ड म्यूटेशन बा ट्रिपल म्यूटेशन कथा सामना को आसला राजधानी समेत तीनोटि राज्य जदि आम कहीपर राजधानी राजधानी दिल्ली एवं छत्तीसगढ़ उत्तर प्रदेश एवं पश्चिमबंग पश्चिमबंग थर्ड म्यूटेशन कथा जो सामना को आसला ताकु नहीं राज्य सरकार सीमांत अंचल में कड़ाकड़ी चेकिंग कर सीधा सड़क सूची लग्न दृश्य देखा कह दृश्य हो जलेश्वर जो रही लक्ष्मणनाथ तनखी फाटक दृश्य पश्चिमबंग पटु जो मैंने आसुंत से संपूर्ण बरणी निदी से भितर को जाने कोविड आरटीपीसीआर आरटीपीसीआर टेस्ट करी जदि करबे करी करना से एक स्वतंत्र जो रही कैंप कर डाटा नि जाऊँगी कौटू आसले ओडिशा कौ जगह को जब ता नहीं संपूर्ण पूरा डाटा रखा जहाँ दृश्य देखुं चारि प्लाटून पुलिस फोर्स जो आम कहीपर जलेश्वर जो रही जलेश्वर लक्ष्मणनाथ तनखी फाटक रखाई है पश्चिमबंग जो सब गाड़ी आसने पूरा पूरी तदारख कर डॉक्यूमेंट जांच आरटीपीसीआर चेक कर तमाम जहाँ देखिपार जदि से डॉक्यूमेंट देखिबार असंभव मानने समर्थ हो पार ना
ସେମାନେ ତାଙ୍କ ପାଖରୁ ମଧ୍ୟ ଯାଞ୍ଚ କରାଯାଉଛି କେଉଁ ଜାଗାକୁ ଯିବେ। ଯଦି ସେମାନେ କୌଣସି ପ୍ରକାର ଦେଖିପାରୁନାହାନ୍ତି ସେମାନଙ୍କୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ, ଏହା ଗୋଟିଏ କଥା। ଅନ୍ୟ ପ୍ରକାର ଯେଉଁଭଳିଆ ବି କୁହାଯାଉଛି ଇଣ୍ଟରଷ୍ଟେଟ୍ ବସ୍ ସେବାର ମଧ୍ୟ ଯଦି ରାଜ୍ୟ ସରକାର ବାତିଲ କରିଛନ୍ତି ତେବେ ଏ ନେଇ ଯେଉଁ ଆମେ କହିପାରିବା ଜଳେଶ୍ୱର ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯେଉଁ ଯାତାୟାତ ବସ୍ ମଧ୍ୟ ଠପ୍ ହୋଇଛି। ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଭୋଗରାଇ ଦେଇ ତିନୋଟି ବସ୍ କାନ୍ଥିରୁ ପୁରୀ ଅଭିମୁଖେ ଯିବା ଯାତ୍ରା କରୁଥିଲେ, ତେବେ ଭୋଗରାଇର କମର୍ଦ୍ଧା ପୋଲିସ ଏବଂ ଭୋଗରାଇ ଯେଉଁ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତିନୋଟି ବସ୍କୁ ଜବତ କରିଛନ୍ତି। ଯେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେତେବେଳେ ଥାର୍ଡ଼ ମ୍ୟୁଟେସନ୍ କଥା ସାମ୍ନାକୁ ଆସୁଛି, କଡ଼ାକଡ଼ି ସୀମାରେ କଡ଼ାକଡ଼ି ଚେକିଂ ଚାଲିଛି, ପୋଲିସ ପହରା ରହିଛି ଏବଂ ଥର୍ମାଲ ସ୍କ୍ରିନ୍ ହେଉଥିବାର ମଧ୍ୟ ଯାହା ଦୃଶ୍ୟ ଯାହା ସୂଚନା ଆମ ପାଖରେ ରହିଛି। ସୁତୁ ଲଗ୍ନା ନିଶ୍ଚିତ ଭାବରେ ଯେତେବେଳେ ଲୋକମାନଙ୍କୁ ସଚେତନ କରାଯାଉଛି ସେମାନଙ୍କ ଭିତରେ ଗ୍ରହଣୀୟତାକୁ ଆପଣ ଗୋପବନ୍ଧୁ କେମିତି ଦେଖନ୍ତି? କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି କିଛିଟା ଅମାନିଆଙ୍କ ପାଇଁ ସ୍ଥିତି ବିଗିଡ଼ିଯାଏ, ସେପଟେ ଅମାନିଆଙ୍କ ସଂଖ୍ୟାକୁ ଆପଣ କେମିତି ଦେଖନ୍ତି? କେତେ ସଂଖ୍ୟାରେ ଫାଇନ୍ ଆଦାୟ କରାଯାଉଛି? ଦେଖନ୍ତୁ, ଯେଉଁମାନେ ଯେଉଁଭଳି ଭାବେ କଥା ଅମାନିଆଙ୍କ କଥା କହିବା, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପାଇଁ ଯେଉଁ ସ୍ଥାନୀୟ ପୋଲିସ ରହିଛନ୍ତି ଜଳେଶ୍ୱର ପୋଲିସ କଡ଼ାକଡ଼ି ଚେକିଂ କରାଯାଉଛି। ସକାଳ 8ରୁ ଯଦି ଆମେ କହିପାରିବା ରାତି ପ୍ରାୟ 7:30-8 ପର୍ଯ୍ୟନ୍ତ ମଧ୍ୟ ଚେକିଂ ଜୋରଦାର ରହିଛି। ଯେଉଁ ସମୟରେ ଜନଗହଳିପୂର୍ଣ୍ଣ ସମୟ ଯେଉଁଟା ରହିଛି, ଲୋକମାନେ ଅଧିକ ସମୟ ଯାତାୟାତ କରନ୍ତି, କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ତା ବାଦେ ବି ଅମାନିଆଙ୍କ ବର୍ତ୍ତମାନ ଯେଉଁ ରହୁଛନ୍ତି ଅମାନିଆଙ୍କର ସେମାନେ ସୁଧିବାରେ ନାଁ ଧରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁମାନେ ଅନ୍ୟମାନେ ତାଙ୍କ ପାଇଁ ବିପଦରେ ପଡୁଛନ୍ତି, କିନ୍ତୁ ଫାଇନ୍ ଆଦାୟ କରାଯାଉଛି, ପ୍ରଶାସନ ସେମାନଙ୍କ ପ୍ରତି କଠୋର ହୋଇଛି ଏବଂ ଏ କଠୋରତା ଜାରି ରହିବା ଉଚିତ। କାରଣ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଫାଇନ୍ ଆଦାୟ କରିବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ଉଭୟ ପ୍ରଶାସନିକ ସ୍ତରରେ ଏବଂ ଜନସାଧାରଣଙ୍କ ସହଯୋଗ ରହି କରୋନା ମୁକାବିଲା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ସବିଶେଷ ସୂଚନା ପାଇଁ। ଡକ୍ଟର ରାମଚନ୍ଦାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରାମଚନ୍ଦାନୀ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଭଳି ଭାବରେ ପୂର୍ବଥର ଦେଖିବାକୁ ମିଳିଥିଲା ଅନେକ ସମୟରେ ଜ୍ୱର ଆସୁଥିଲା ଏବଂ ଦେହ ଖରାପ ଲାଗୁଥିଲା, ତାପରେ କରୋନା ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ଭିତରେ କିଛି ସିମ୍ପଟମ୍ସ ଦେଖିବାକୁ ମିଳୁନି, ଟେଷ୍ଟ କଲା ପରେ ପଜିଟିଭ ସେମାନେ ଜାଣୁଛନ୍ତି, ଏଭଳି ଏକ କ୍ଷେତ୍ରରେ ଲୋକ କେମିତି ସଚେତନ ହେବେ ଏବଂ କେଉଁ ପରିସ୍ଥିତିରେ ଟେଷ୍ଟ କରିବା ପାଇଁ ଯିବେ? ଆମର ଯେଉଁ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ନୂଆ ଷ୍ଟ୍ରେନ୍ ଆପଣ ଡବଲ ମ୍ୟୁଟେସନ୍ ଆସିଲା, ତାପରେ ତା ଆଗରୁ ବ୍ରିଟେନ୍ ଷ୍ଟ୍ରେନ୍, ୟୁକେ ଷ୍ଟ୍ରେନ୍, ଆଫ୍ରିକାନ୍ ଷ୍ଟ୍ରେନ୍ ଏବଂ ଇଣ୍ଡିଜିନସ୍ ଷ୍ଟ୍ରେନ୍ ଯେଉଁଟାକି N440K, ଏବେ ଆସିଲାଣି ଟ୍ରିପଲ୍ ମ୍ୟୁଟେନ୍ ଷ୍ଟ୍ରେନ୍ ଯେଉଁଟାକି ୱେଷ୍ଟ ବେଙ୍ଗଲ ବିହାରରୁ ଆସିଛି। ବର୍ତ୍ତମାନ ଏଇ ଭାଇରସ୍ ମାନଙ୍କର ଏଇ ଷ୍ଟ୍ରେନ୍ ମାନଙ୍କର ସ୍ପେସିସିଟି ହେଲା, ଏମାନେ ପ୍ରାୟତଃ ଲକ୍ଷଣ ସୃଷ୍ଟି କରୁଛନ୍ତି ଯେଉଁ ଲକ୍ଷଣ ଗୁଡାକ ଆଗ ଷ୍ଟ୍ରେନ୍ ସହିତ ତାର ମାନେ ସାମଞ୍ଜସ୍ୟ ନାହିଁ। ଯେମିତିକି ହାତ ପାପୁଲିରେ ରାସେସ୍ ହେବା, ମାନେ ଚକଡ଼ା ଚକଡ଼ା ଘା ଟାଇପ୍ର ହେବା, ସ୍କିନ୍ରେ ଘା ଟାଇପ୍ର ହେବା, ମାଇଲ୍ଜିଆ ବେଶୀ ହେବା, ଇଭିନ୍ ସଡନ୍ଲି ବ୍ରେଥଲେସନେସ୍ ହେଇକିରି ବା ଡାଇରିଆ ହେଇକି ଲୋକ ଆସୁଛନ୍ତି, କିଛି ଲୋକଙ୍କ ମଧ୍ୟରେ ସିମ୍ପଟମ୍ ଦେଖାଯାଉନି ଏ ସିମ୍ପଟମେଟିକ୍। ତ ବର୍ତ୍ତମାନ ଆମେ ଭାବିଦେବା କଥା ଯେ ମାସ୍କ ଯେଉଁ ଆମର ଯେଉଁ ତିନିଟା ଅଛି, ଆମ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତିନିଟା ମୂଳମନ୍ତ୍ର, ମାସ୍କ, ସାନିଟାଇଜେସନ୍, ହ୍ୟାଣ୍ଡ ୱାସ୍। ତ ମାସ୍କ ମାନେ ପ୍ରତ୍ୟେକ ବ୍ୟକ୍ତି ଯଦି ମାସ୍କ ପିନ୍ଧିବେ, ମାସ୍କଟା ଯେଉଁ ବି ଷ୍ଟ୍ରେନ୍ଥ ହଉ, ଯେଉଁ ବି ମୋଟର ଷ୍ଟ୍ରେନ୍ଥ ହଉ, ଆମକୁ ତାହା ପ୍ରୋଟେକ୍ଟ କରିବ। କାରଣ ଡକ୍ଟର ରାମଚନ୍ଦ୍ର, ମେ 1 ତାରିଖ ପରଠୁ 18-45 ବର୍ଷ ବୟସ୍କର ଯେଉଁ ଲୋକମାନେ ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ ରାଜ୍ୟରେ, ତୃତୀୟ ପର୍ଯ୍ୟାୟ ଟୀକାକରଣ, କିନ୍ତୁ ଲୋକଙ୍କ ଭିତରେ ଏ କଥା ରହୁଛି ଯେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସଂକ୍ରମଣ ହେଉଛି, ଆମେ ଭ୍ୟାକ୍ସିନ୍ ନେବୁ ନା ନାହିଁ, କ'ଣ ଉତ୍ତର ରହିବ ଆପଣଙ୍କର? ଦେଖନ୍ତୁ, ମୁଁ ଆଗରୁ ବି ଯାହା କହିଥିଲି ଯେ ଭ୍ୟାକ୍ସିନ୍ ନେଲେ ଆପଣଙ୍କୁ ସଂକ୍ରମଣ ନ ହେବ ବୋଲି କେହି କହୁନାହାନ୍ତି। ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆପଣ ସଂକ୍ରମଣ, କୋଭିସିଲ୍ଡ ହଉ ବା କୋଭାକ୍ସିନ୍, ସଂକ୍ରମିତ ହେଇପାରନ୍ତୁ, କିନ୍ତୁ ସଂକ୍ରମିତ ହେଲା ପରେ ସିମ୍ପଟମ୍ କ'ଣ ହବ କିମ୍ବା ଏ ସିମ୍ପଟୋମେଟିକ୍ ରହିବେ, ଯଦି ଲଙ୍ଗ ଇନଭଲ୍ଭମେଣ୍ଟ କ'ଣ ହବ, ଯଦି ବି ତାକୁ ସିମ୍ପଟମ୍ ଦେଖାଯିବ ଖାଲି ଜଷ୍ଟ କାଶ ସର୍ଦ୍ଦି କିମ୍ବା ମାଇଲ୍ଡ ଜ୍ୱର ହେଇକି ଛାଡ଼ିଯିବ, କିନ୍ତୁ ସେ ଲଙ୍ଗ ଇନଭଲ୍ଭମେଣ୍ଟ ମଲ୍ଟି ଅର୍ଗାନ୍ ଡିସ୍ଫଙ୍କସନ୍ ହବନି, ଲଙ୍ଗ କିଡ଼ନୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମଚନ୍ଦ୍ରାନୀ, ଯେଭଳି ଭାବରେ କହୁଥିଲେ ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା ସଂକ୍ରମଣ ହେବ ନାହିଁ ଏହା ବିଶେଷଜ୍ଞ କହିନାହାନ୍ତି, କିନ୍ତୁ ଆଉଟ୍ ଅଫ୍ ଡେଞ୍ଜର ଆପଣ ହେବେ, ସଂକ୍ରମଣର ଯେଉଁ ଭୟାବହତା ରହୁଛି ସେ ଭୟାବହତା ରହିବ ନାହିଁ, ଆପଣଙ୍କ ଜୀବନ ପ୍ରତି ଯେତେ ମାତ୍ରାରେ ବିପଦ ରହୁଥିଲା ସେ ବିପଦ ରହିବ ନାହିଁ। ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସଂକ୍ରମିତ ଆପଣ ହେବେ, କିନ୍ତୁ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ଲଢ଼ିବା ପାଇଁ ରୋଗ ସହିତ ଆପଣଙ୍କୁ ସହାୟକ ହେବ ଏବଂ ଭ୍ୟାକ୍ସିନ୍ ଇଜ୍ ମ୍ୟାଣ୍ଡାଟରୀ। ଆମ ସହିତ ବାରିପଦା ରିପୋର୍ଟର ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା
ଯେଭଳି ଭାବରେ ବାରିପଦାରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ବାରିପଦାରେ କେମିତି ଦେଖନ୍ତି ଲୋକମାନଙ୍କ ଭିତରେ ସଚେତନତାକୁ ଏବଂ ପ୍ରଶାସନର କଠୋରତାକୁ? ଦେଖନ୍ତୁ ସ୍ମୃତି ଲଗ୍ନ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପହଞ୍ଚିଛୁ, ବର୍ଡର କୁହାଯାଉଛି ଏଇ ସିଧାସଳଖ। ମୁଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଇଏ ହେଉଛି ଚକ୍ଷୁଳିଆପଦା ବର୍ଡର ଅଛି। ଆମେ ସିଧାସଳଖ ଆସିକି ବର୍ଡରରେ ପହଞ୍ଚିଛୁ। ଲୋକ ଯୋଉ କୁହାଯାଉଛି, ଯୋଉ ଦେଖୁଛନ୍ତି ଆପଣ ଯୋଉ ଗେଟ୍ ଟି ଦେଖୁଛନ୍ତି, ଏ ଗେଟ୍ ର ଆରପଟଟି ହେଲା ପଶ୍ଚିମବଙ୍ଗ ଅଞ୍ଚଳ। ଆମେ ଠିଆ ହେଇଛୁ ବର୍ତ୍ତମାନ ମୟୂରଭଞ୍ଜ ଯୋଉ ଅଛି ଓଡ଼ିଶାର ଅଞ୍ଚଳରେ। ତେବେ ଆମ ଗାଁରେ ମଧ୍ୟ ଲୋକମାନେ ଅଛନ୍ତି, ଯୋଉ ଗତକାଲି ଠାରୁ ପ୍ରଶାସନିକ ସ୍ତରରେ ଯୋଉ କୁହାଯାଇଥିଲା ଯେମିତିକି ବର୍ଡର ସିଲ୍ ହବ ଏବଂ ପଶ୍ଚିମବଙ୍ଗରୁ ଯୋଉ ଅବାଧ ଯାତାୟତ ଲୋକଙ୍କୁ କୁହାଯାଇପାରେ, କିମ୍ବା ଲୋକଙ୍କ ପ୍ରତି ଯୋଉ ଆସିବେ 14 ଦିନ କ୍ୱାରେଣ୍ଟାଇନ୍ କଥା କୁହାଯାଇପାରେ, ସମସ୍ତ କିଛିର ଏଠାରେ ଟିକେ ଦେଖାଯାଉଛି ଅବହେଳା ହୋଇଥିବା ଭଳିଆ ଦେଖାଯାଉଛୁ। ଆମରି ସମ୍ମୁଖରେ କହିବାକୁ ଗଲେ ଆମେ ଯେତେବେଳେ 8ଟା ବେଳେ ଆସିକି ପହଞ୍ଚିଥିଲୁ, ଏଠାରେ ପୋଲିସ ପ୍ରଶାସନ ମଧ୍ୟ ନଥିଲେ। ଇଏ ହେଉଛି ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଏଠାରେ ଲୋକ ପ୍ରତିଦିନ ଶହ ଶହ ଗାଡ଼ି ଏଠାରେ ଦେଇକି ଯୋଉ ମୟୂରଭଞ୍ଜ ଅଛି ବାରିପଦାକୁ ଯିବା ଆସିବା କରିଥାଏ। ଆମ ଗଣରେ ସ୍ଥାନୀୟ ଅଞ୍ଚଳର ଲୋକ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ଠେଇଁ ପ୍ରତିକ୍ରିୟା ରଖିବା ଯେ ବର୍ତ୍ତମାନ କିଭଳି ଭାବରେ ଆଜ୍ଞା ଦେଖୁଛନ୍ତି, ବର୍ତ୍ତମାନ ତୃତୀୟ ଷ୍ଟ୍ରେନ୍ ଆସିଗଲାଣି। ବର୍ତ୍ତମାନ କଣ କହିବେ ତାକୁ ନେଇକି? ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି, ଆଉ ନିଶ୍ଚିତ ତ ଦେଖନ୍ତୁ ଯୋଉ ଚେକିଂ ର କଥା କୁହାଉଛି, ଲୋକମାନଙ୍କ ମନରେ ଗୋଟିଏ କଥା ରହୁଛି ଯେ ବର୍ତ୍ତମାନ ଚେକିଂ ବର୍ତ୍ତମାନ ପ୍ରୟୋଜନ ଦରକାର ପଡିଛି। ବର୍ତ୍ତମାନ ଯୋଉ ସୀମାନ୍ତବର୍ତ୍ତୀ ଇଲାକା ଅଛି ତାକୁ ସିଲ୍ କରିବା ଦରକାର ହେଇଛି। ବର୍ତ୍ତମାନ ଅଧିକ ପୋଲିସ ମୁତୟନ ହବା ଦରକାର, ଯୋଉମାନେ କି ବର୍ଡରକୁ ଆସିବେ, ଯୋଉମାନେ ଓଡ଼ିଶାକୁ ଏଠାରେ ପ୍ରବେଶ କରିବେ ତାଙ୍କୁ ନେଇକରି କୁହାଯାଇପାରେ ଯେମିତିକି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ଦରକାର, କୋଉଠାରେ ଗୋଟେ ଆଶ୍ରୟ ସ୍ଥଳରେ ତାଙ୍କୁ ରଖାଯିବା ଦରକାର। ଏ ସମସ୍ତ ବିଷୟରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆହୁରି ବର୍ତ୍ତମାନ ତାକୁ ଆଗକୁ ନେବା ଦରକାର। ସମସ୍ତ ବିଷୟକୁ ଯଦି ତଦନ୍ତ କରାଯିବ, ଯଦି କୁହାଯିବ ଯେମିତିକି ଏଇ ଯୋଉ ତୃତୀୟ ଷ୍ଟ୍ରେନ୍ ଅଛି ଇଏ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ଆଗକୁ ମଧ୍ୟ ଭୟାବହତା ଦେଖିକିରି ତାକୁ ପଶ୍ଚିମବଙ୍ଗର ଯୋଉ ସୀମାନ୍ତବର୍ତ୍ତୀ ଇଲାକା ଅଛି ତାକୁ ସମସ୍ତ ଜାଗାକୁ ତାକୁ ସିଲ୍ କରାଯାଇଛି। ଏଠାରେ ଆମେ ଆସି ପହଞ୍ଚିଛୁ, ଲୋକଙ୍କର ଗହଣରେ ମଧ୍ୟ ପଶ୍ଚିମ ଲୋକଙ୍କ ଗୋଟେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଲୋକ ସେଇ କଥା ଗୋଟିଏ କଥା କହିଛନ୍ତି, ଲୋକ ଭୟରେ ରହିଛନ୍ତି ଯେହେତୁ ସୀମାନ୍ତବର୍ତ୍ତୀ ଇଲାକା ଅଛି, ଏଠାରେ ଲୋକ ଭୟରେ ରହିବା ସ୍ୱାଭାବିକ। ପଶ୍ଚିମବଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏପଟେ ରାଜ୍ୟରେ ସ୍ଥିତି ବେହାଲ ହେଲାଣି, ଗୋଟିଏ ଦିନରେ 6000 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିଶେଷଜ୍ଞମାନେ ପୂର୍ବରୁ ମଧ୍ୟ କହିଛନ୍ତି ଆଗକୁ ଏ ସଂଖ୍ୟା 10000 ଅତିକ୍ରାନ୍ତ କରିପାରେ। ଏଭଳି ଏକ କ୍ଷେତ୍ରରେ ଲୋକମାନେ ଘରେ ରହୁଛନ୍ତି, କିନ୍ତୁ ଅତ୍ୟାବଶ୍ୟକ କ୍ଷେତ୍ରରେ ବା କାମରେ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନଙ୍କ ପାଇଁ ତ ଚିନ୍ତାଜନକ ବିଷୟ, ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏତେ ସବୁ ପରେ ମଧ୍ୟ ହେଳା କରୁଛନ୍ତି, ତାଙ୍କଠୁ ଫାଇନ୍ ଆଦାୟ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ରଞ୍ଜନ ଦାସ ବାରିପଦା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତ ବିଭିନ୍ନ ଜାଗାରୁ ଆପଣ ଦେଖୁଥିଲେ, ବାଲେଶ୍ୱରରୁ କୁହନ୍ତୁ, ଜଳେଶ୍ୱରରୁ କୁହନ୍ତୁ, ବାରିପଦାରେ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ତା ସହିତ ପ୍ରତ୍ୟେକ ଜାଗାରେ ମାସ୍କ ଚେକିଂ କରାଯିବା ସହ ଫାଇନ୍ ଆଦାୟ କରାଯାଉଛି, ଏବଂ ପଶ୍ଚିମବଙ୍ଗ ବିପଦ ବର୍ତ୍ତମାନ ଓଡ଼ିଶା ପାଇଁ ରହିଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାର ବର୍ଡରରେ କେଉଁ କେଉଁ ରୁଟ୍ ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି, ସେ ସମସ୍ତ ଜାଗାରେ ଚେକିଂକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ସମୟ ଏଇଠି ରଖିବା, ବିଗ୍ ବ୍ରେକିଂକୁ ନମସ୍କାର।